तो हाय फ्रेंड्स, जय जगन्नाथ। मु मुन्ना वेलकम करुच्छी मोटे नुआ फ्रेश भिड को। तो सांग मैंने आज हूँ जानुरी 26। तो मो तरफ आप समस्त को हापी रिपब्लिक डे। तो ये सकाल सकाल उठार रिजन हो तो आम गाँव में केमी रिपब्लिक डे पालन करुच्छे, तो साधारणतंत्र दिवस के पालन करुँ, तो से सब आप भिडियो देखेबी। तो भिडियोटा कंटिन्यू देखूँ, बहुत एंजय करेंगे। ସକାଳୁ ସକାଳୁ କେହି ପିଲା ଆସିନାହାନ୍ତି, ମୁଁ ଏକୁଟିଆ ଗାତ ଖୋଳିଛି। ଟ୍ରାକ୍ଟର ଯାଇକି ମାଟିକୁ ବୁହାଇକି ଯିବ, ଟ୍ରାକ୍ଟର ଓ ଟ୍ରାକ୍ଟରଟା କି ମାଟି ଟକ ବୁହାଇ ଯିବ, ଟ୍ରିପ୍ ପ୍ଲାଟ ହଉନି ଇଏ ଟ୍ରାକ୍ଟର ଗୋଟେ ଆଣୁ, ଗୋଟେ ଟ୍ରାକ୍ଟର ଗୋଟେ ଆଣିବ, ଗୋଟେ ହାଇବ୍ରିଡ଼ ଦେଖିଦେ। ହଁ ରେଡ଼ି, ଓକେ ଓକେ ଓକେ। ବର୍ତ୍ତମାନ ଆମର ପତକା ଦୌଡ଼ା ବାନ୍ଧିବା କମ୍ପ୍ଲିଟ ହେଇଛି, ଏବେ ସାଇଜ କରିବା ଫୁଲ ରଖିବା ଆମେ। ଦେଖା ତ ବର୍ତ୍ତମାନ ଆମର ଆଣିଛି ଶୀତ ଦିନରେ ଆଣିଥିବେ, ଶୀତ ଦିନରେ ଫୁଲର ଜମା ଅଭାବ ନାହିଁ। ଗେଣ୍ଡୁ ଫୁଲ ଯାହା ବାଡ଼ି ଏତେ, ସକାଳୁ ସକାଳୁ ଗଲି ଯାହା ଆ ତା ବାଡ଼ିଠୁ ଗେଣ୍ଡୁ ଫୁଲ ଚୋରିକି ଆଣିଲିରି ନା କ'ଣ ଦେଖନ୍ତୁ, ଅତି ସୁନ୍ଦର ଲାଗୁଛି ଗେଣ୍ଡୁ ଫୁଲଟାକ। ଆଜ୍ଞା ସମସ୍ତେ ଜାଣିଛନ୍ତି ଗେଣ୍ଡୁ ଫୁଲ ସୁନ୍ଦର ବୋଲି। ଗେଣ୍ଡୁ ଗେଣ୍ଡୁ ଭିତରେ ପୁଣି ଗେଣ୍ଡୁ ଅଛି ନା, ଫ୍ରେଶ ଏଇଟା ମୁଣ୍ଡାଟା ଫ୍ରେଶ ଗେଣ୍ଡୁ ଏଇଟା। ଆଜ୍ଞା ଅଶୋକ ଚକ୍ର ଛୋଟବେଳେ ଗୋଟେ ଝିଅଟା ବହୁତ ଭଲ ପାଉଥିଲେ ଜାଣି, ମୁଣ୍ଡା ତାନା ତାକୁ ଦେଲେ, ଫାଷ୍ଟ ଦେଖାଗଲେ ଗଲେ ଗୋଟେ ଗେଣ୍ଡୁ ଫୁଲ ନେଇ ପଳେଇଲି, ସେଇଦିନ ତା ବ୍ରେକଅପ୍ ହେଇଗଲା। କହିଲା ତୁ ପ୍ରେମର କ'ଣ ଦିଆଯାଏ, କେଉଁ ଫୁଲ ଦିଆଯାଏ ଜାଣିନୁ, ତୁ ମୋତେ କ'ଣ ଭଲ ପାଇବି ରେ। ପତାକା ଉତ୍ତୋଳନ କରିବାର ସମ୍ମାନ ଦିଆଯିବ ମୋତେ ମହାପୁରୁଷ ନା ତମେ। ଦେଖା ଏଇଠୁ ଭିଲନ ଖସିଲା ଆଉ, କିଛି କେଉଁଠି ବାନ୍ଧିବା ଆବଶ୍ୟକ ନାହିଁ, ଯିବା। ଆଜ୍ଞା ଯାଅ, କାଳେ ମୋତେ ବନ୍ଧାଟା ଶିଖେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ଏ ୱେଲକମ୍ ୱେଲକମ୍, ନେଇଯିବି ତ ହଁ ବୁନ୍ଦିଆ, ସେ ବୁନ୍ଦିଆ ଆଣିବୁ ପାଇଁ ଆଣିବୁ ଉଠି ଆଣିବୁ ଉଠିରେ। ବର୍ତ୍ତମାନ ଚନ୍ଦନ ଭାଇ ଆମର ସଫା ସଫି କରୁଛନ୍ତି, ରେଡ଼ି ରେଡ଼ି କଣ୍ଟିନ୍ୟୁ ଲାଗି ପଡ଼। ଆରେ କିରେ ବର୍ତ୍ତମାନ ବାବୁ ଆମର ଦୁଇ ପେଟି ବିସ୍କୁଟ ପିଲାମାନଙ୍କ ପାଇଁ ଆଣିଛି, ଦାନ କରିବେ ପିଲାମାନଙ୍କୁ। ରେଡ଼ି ରେଡ଼ି କଣ୍ଟିନ୍ୟୁ, ଏଇ ବିସ୍କୁଟଟା ଖାଲି ପେଟି ନେଇ କହିଛୁ ଖାଇଲେ ଜାଣିବ। ଠିକ ଅଛି ଠିକ ଅଛି, ପାଡ଼ି ଚାଲ, ଯାହା କରିବା ତ କରି ଚାଲ, ନା କ'ଣ ଯାହା ହଉ। କିନ୍ତୁ ଚନ୍ଦନ ଭାଇ ଏତେ ପରିଶ୍ରମ କରୁଛି, ଖୁସି ଲାଗିଲା ଦେଖି ବିସ୍କୁଟଟା ଅନବକ୍ସିଂ କଲ, ଦେଖା ଦେଖିବା। ଆରେ ଭୋକ ହେଲି, ଯିବ ସକାଳୁ ସକାଳୁ କେତେ ପରିଶ୍ରମ କଲି, ଗୋଟେ ଥର ଖାଇଦେବା। ଆ ବିସ୍କୁଟ ଟିକେ ଅନବକ୍ସିଂ କର, ସକାଳୁ ସକାଳୁ କେତେ ପରିଶ୍ରମ କଲେ ଭୋକ ହେଲାଣି, ଯୋଡ଼େ ଥର ଖାଇଦେବ ନା। ଆମେ ଖାଇଲେ ବସିଲେ ସିନା ପିଲା ବାଣ୍ଟିଆ, ଆରେ ବା ବା ସାତ ରଙ୍ଗ ବିସ୍କୁଟ ଅଛି କିରେ, ପଛପଟ ଆଗପଟ ବ୍ଲୁ, ଧଳା, ସ୍କାଏ ବ୍ଲୁ, ଡିପ୍ ବ୍ଲୁ। ପିଲା ଆଇଲେ ତ ଗାଇଜ୍, ବର୍ତ୍ତମାନ ଆମ ସ୍କୁଲ ପିଲାମାନେ ଆସି ବର୍ତ୍ତମାନ ପହଞ୍ଚିଗଲେଣି, ତ ଆଉ କିଛି ସମୟ ଭିତରେ ଆମର ବର୍ତ୍ତମାନ ପତାକା ଉତ୍ତୋଳନ ହବ, ତ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ତ ବହୁତ ଏନ୍ଜୟ କରିବେ। ପତାକା ଉତ୍ତୋଳନ କରିବାକୁ କାଳିଆ ଭାଇକୁ ଦିଆହବ। ବର୍ତ୍ତମାନ ଏଠି ଆମ ଗାଁ ରାସ୍ତା ଟିକେ ଖରାପ ହେଇଛି, ତ ପାଣି ଫେଣ ଅଛି, ଦେଖିଦେ ପିଲା କେତେ ସଂଘର୍ଷ କରି ଆସୁଛନ୍ତି। ଏଠି ତ ଗେଡ଼ୁ ହ
ଆଇଗ ଦିଅ ଧୀରେ ଧୀରେ ଆସ ଧୀରେ ଧୀରେ ଆସ ହାଇ କରିଦେବ ଜୟ ତାପରେ ଇନକ୍ଲାବ ଜିନ୍ଦାବାଦ ଯିବା ସମସ୍ତେ କହିବା ବନ୍ଦ ବୁନ୍ଦିଆରେ।
ବନ୍ଦେ ବୁଦିଆତେ ମାତରମ ପେଟ କରୋ ଆରେ ପେଟ କରୋ ଚାଲ ମେଡିସିନ ଆଣିବା ଟିକେ ଦିଆଇ ଦେ ମାନେ ଭିଡିଓ ହସ୍ପିଟାଲ କଲା ହେଇନି ଆଜି ଆମେ ଅଛି ବନ୍ଦ ଅଛି ତ ଫ୍ରେଣ୍ଡସ ଆପଣ ତ ଦେଖିଲେ ଆମ ଗାଁରେ ଆମେ କେମିତି ସାଧାରଣତନ୍ତ୍ର ଦିବସ ପାଳନ କଲୁ ତ ଆଶା କରୁଛି ଆପଣମାନେ ବହୁତ ଏନ୍ଜୟ କରିଥିବେ ତ ଏକାଠି ଏତେ ପିଲାଙ୍କ ଟାଇମ୍ ସ୍ପେଣ୍ଡ କଲୁ ବହୁତ ଖୁସି ଲାଗିଲା ସାର୍ ମାନେ ବି ଆସିଥିଲେ ବହୁତ ଖୁସି ଲାଗିଲା ତ ଆଉ କ'ଣ କହିବ କାଳେ ତମେ ଆଜି ଦିନ ବିଷୟରେ ତମେ କ'ଣ କହିବ ଭାରତ ମାତା କି ଜୟ ମୁଁ ବେଶୀ କିଛି କହିବିନି ଆଜି ବିସ୍କୁଟଟା ଓରିଓ ବିସ୍କୁଟ ଆଣିଥିଲି ପିଲାମାନଙ୍କ ପାଇଁକା ଆଉ 240 pieces ଆଣିଥିଲି ପିଲାମାନେ ସବୁ ଖାଇକି ଖୁସି ହେଇଛନ୍ତି ମୋର ସେଇଟା ବଡ କଥା ଆଉ କିଛି କହିବାର ନାହିଁ ଯା ହଉ ଭଗବାନ କରନ୍ତୁ ତୋ ପିଲା ଛୁଆ ଏମିତି ଦାଢ଼ିରେ ଆସନ୍ତୁ ଆମେ ତାକୁ ଏମିତି ବିସ୍କୁଟ ବାଟିବା କଣ ଆଉ ସେତି କଣ ଆଉ ତମେ କହିଲ ବାବୁ କହିଲ ଚନ୍ଦ୍ର ତମେ ଆମ ଆଜି ଦିନ ସେ ତମେ କଣ କହିବ ଆଜି ସାଧାରଣତନ୍ତ୍ରରେ ମୁଁ ଗୋଟେ ବହୁତ ବଡ ଦାୟିତ୍ୱ ନେଇଥିଲି ସେଟା ସ୍ୱଚ୍ଛ ଭାରତର ଦାୟିତ୍ୱ ମତେ ଆମ ଟିମ୍ ପିଲା ଦାୟିତ୍ୱ ଦେଇଦେଇଥିଲେ ଆପଣମାନେ ଆପଣଙ୍କ ପରିବେଶକୁ ସ୍ୱଚ୍ଛ ରଖନ୍ତୁ ସଫାସୁତର ରଖନ୍ତୁ ନିର୍ମଳ ସୁସ୍ଥ ରୁହନ୍ତୁ ତ ଭିଡିଓଟା ଯଦି ଭଲ ଲାଗିଛି ତାହେଲେ ଗୋଟେ ଗୁଲଗୁଲା ଲାଇକ୍ ଟେ କରିବେ ଆଉ ଟିକେ କଣ କରିବେ ପିଲାଙ୍କ ପାଇଁ ସ୍ୱତନ୍ତ୍ର ୟୁଟ୍ୟୁବ ଚ୍ୟାନେଲ ହବ ଆମ ପିଲା ନିଜର ମତ ଦେବେ ଦେଶ ବିଷୟରେ ଜଗନ୍ନାଥଙ୍କ ଉପରେ ହଉ ନିଜ ପଏଣ୍ଟ ଅଫ୍ ଭ୍ୟୁ ରଖିବେ ତ ସାଙ୍ଗମାନେ ଆପଣ ତ ଭିଡିଓ ଦେଖିଲେ ଯଦି ଭିଡିଓ ଭଲ ଲାଗିଛି ତାହେଲେ ଗୋଟେ କଣ କରିବେ ଲାଇକ୍ କମେଣ୍ଟ କିଏ କରିବ ଅଜା ନା ଜେଜ କମେଣ୍ଟ କରନ୍ତୁ ସବସ୍କ୍ରାଇବ କରନ୍ତୁ ରେଡି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କମେଣ୍ଟ ମୁଁ କରିଦେବି।